ହଁ ଆମ ମନ୍ତ୍ରୀ ଓ ଓଡ଼ିଶାର ଯେଉଁ ମନ୍ତ୍ରୀ ଚମତ୍କାର, ବହୁତ ବଢ଼ିଆ ଲୋକ। ଯେତେବେଳେ ଯେଉଁ କାମରେ ଗଲେ ଫଟାଫଟ ଆପ୍ରୁଭ। ଧର୍ମେନ୍ଦ୍ର ଜୀ, ମୁଁ ତେଲେଇ କହୁନି, ତମର ବଡ଼ ଭାଇ ହିସାବରେ 50 ବର୍ଷ ରାଜନୀତି ଭିତରେ ଓଡ଼ିଶା ପ୍ରତି ଏତେ ମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀରେ, ଆପଣଙ୍କ ଭଳିଆ ଲାଗି ପଡ଼ି ପ୍ରୋଜେକ୍ଟ ଆଣି ଓଡ଼ିଶା ବିକାଶରେ ଯେଉଁ ସାହାଯ୍ୟ କରିଛ, ମୁଁ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ଆମେ ଟିକେ କର୍ମୀ ଲୋକ, କାମୁକା ଲୋକଙ୍କୁ ପସନ୍ଦ କରୁ। ଆମ ପୂର୍ବରୁ ବହୁ ମନ୍ତ୍ରୀ ଆମର ଯେ କଂଗ୍ରେସର ବି ଥିଲେ, ତାଙ୍କୁ ଦିନେ ଦେଖିନୁ ଆମେ ଓଡ଼ିଶାରେ ଯେ ଅଛନ୍ତି କି ଭାରତବର୍ଷରେ ଅଛନ୍ତି ତାଙ୍କୁ ଦେଖିନୁ। କିନ୍ତୁ ଆପଣଙ୍କୁ ସବୁ କ୍ଷେତ୍ରରେ ଆମେ ଦେଖୁଛୁ। ଏଇନା ପଡ଼ୁଥିଲେ ଆପଣଙ୍କର ପୁରୀ ସାହ ମନ୍ତ୍ରୀ କହୁଥିଲେ 1,00,000 କୋଟି ଟଙ୍କାର କାମ ଦେଇଛନ୍ତି ପ୍ରୋଜେକ୍ଟ ଆମ ଓଡ଼ିଶାରେ। ଏଇନା ହେଉଛି 1,00,000 କରୋଡ଼। ଯେତେ ପ୍ରକାର ପ୍ରୋଜେକ୍ଟ ଆପଣଙ୍କ ସମୟରେ ଆପଣ ଆଣୁଛନ୍ତି, ମୁଁ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ତାଳଚେର ସରକାରଟା ଲୋପ ପାଇଯାଇଥିଲା, ଫେର ରେଡ଼ି ହେଇଗଲାଣି। ଆଉ ନବୀନ ବାବୁ ବି ଯେତେବେଳେ ଯାହା କହିଲେ କରୁଛନ୍ତି, ନିନ୍ଦିବାର ନାହିଁ, ସେ ବଢ଼ିଆ କାମ କରନ୍ତି। ତାଙ୍କର ଯେଉଁ 5G ତାଙ୍କୁ ଟିକେ ବେଙ୍ଗା କରିଦେଉଛନ୍ତି, ସେଠି ତୁମ ଭଳିଆ ଲୋକଙ୍କ ପାଖକୁ ଜାଣିଛେ, ଆହୁରି ବଢ଼ିଆ କାମ ହୁଅନ୍ତା, ଆମ ରାଜ୍ୟର ବିକାଶ ହୁଅନ୍ତା। 5G ଅନେଇଟା ଯେଉଁ 5G ଯିବ ସେତିକି, ନହେଲେ ବଢ଼ିଆ ମୁଖ୍ୟମନ୍ତ୍ରୀ ସେ, ଆପଣଙ୍କ ଭଳିଆ କାମୁକା ଲୋକ, ଭଲ ଲୋକ, ସେ ଯାହା ହଉ ଆମ କାମ ସେ କରୁଛନ୍ତି। ଆଜି ମୁଁ ଅତ୍ୟନ୍ତ ଖୁସି, ୟା ପରେ ଆମରି ଏରିଆରେ ଗୋଟେ ଶୁଭ ଦେବେ, ଏଇନା ଦେଲେ ଚାଲିଛି ଚାଲିଛି ଦେଖ। ଓ ଟିକେ କରତାଳି ଦିଅ, ଯିବ ଥାନା ଭଳିଆ, ଆଉ କ'ଣ ତୁମେ ପାଇଲେ ଖୁସି ହେବ? ଆମେ ବହୁତ ଖୁସି, ଯେତେ କମ୍ପାନୀର ଅଫିସର ମାନେ ଅଛନ୍ତି, ଆମେ ଆମ ନିର୍ବାଚନ ମଣ୍ଡଳୀରୁ ହାତ ଯୋଡ଼ି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଅଲ୍ କମ୍ପାନୀ ଯେତେ ଅଛନ୍ତି, ଡାଇରେକ୍ଟର ଆମର ଅଛନ୍ତି ସବୁ, ରଞ୍ଜନ ବାବୁ, ପ୍ରେମାନନ୍ଦ ବାବୁ, ଯେତେ ପୁରୀ ମନ୍ତ୍ରୀ ଯେଉଁମାନେ ସବୁ ଅଛନ୍ତି ସାହାଯ୍ୟ କରିଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆମେ ପୂଜା ପୂଜା କରି ଜାଣୁ, ସମ୍ମାନ ଦେଇ ଜାଣୁ, ଅସମ୍ମାନ କେବେ ଦେଇନୁ। ଆପଣମାନେ ଆମ ଧର୍ମେନ୍ଦ୍ର ବାବୁଙ୍କ କଥାରେ, ମନ୍ତ୍ରୀ ପୁରୀ ସାହେବ, ମନ୍ତ୍ରୀ ସାହେବ, ଆମ ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସାହାଯ୍ୟ କରୁଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଆମେ ଟିକେ ବିକାଶର ଲୋକ, ବିକାଶଟା ଆମକୁ ଭଲ ଲାଗେ। ଯେତେ ରାଜ୍ୟର ବିକାଶ ହେବ ଆମ ମନ ଖୁସି। 50 ବର୍ଷ ଭିତରେ ଯେତେ ବିକାଶ ହେଇଛି, ବିଜୁବାବୁଙ୍କ ସହିତ, ନୀଳମଣିବାବୁଙ୍କ ସହିତ, ଜାନକୀ ବାବୁଙ୍କ ସହିତ, ସମସ୍ତଙ୍କ ସହିତ, ନନ୍ଦିନୀ ଦେବୀଙ୍କ ସହିତ କାମ କରିବା ସୁଯୋଗ ପାଇଛୁ। ସବୁଥିରେ ଯେଉଁମାନେ ଭଲ କାମ କରିଛନ୍ତି ଆମେ ପ୍ରଶଂସା କରିଆସୁଛୁ। ଆଜି ମୁଁ ଅତ୍ୟନ୍ତ ଖୁସି, ଧର୍ମେନ୍ଦ୍ରଜୀ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତୁମକୁ ଶକ୍ତି ଦିଅନ୍ତୁ, ଏ ରାଜ୍ୟର ବିକାଶ ଏମିତି ହେଇ ଚାଲୁ।